ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ତିଥି। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରୀତ୍ୟାର୍ଥେ ବହୁବିଧ ପ୍ରକାର ବ୍ୟଞ୍ଜନ ତୟାର କରି ମା ଯଶୋଦା ତାଙ୍କର ସେବାରେ ଲଗେଇଥିଲେ। ଆଜି ସେଇ ତିଥିର ସ୍ମରଣାର୍ଥେ ଆମେ ଆମର ଆଶ୍ରମ ତରଫରୁ ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ତାଙ୍କର ସେବାରେ ଲଗାଇବା ପାଇଁ ପ୍ରୟାସ କରିଛୁ ଏବଂ ଭୋଗ ସରିଲାଣି। ବର୍ତ୍ତମାନ ଭକ୍ତମାନଙ୍କୁ ତାହା ବିତରଣ କରିବା ଯିବ। ଆମେ କ'ଣ ବ୍ୟଞ୍ଜନ ପ୍ରସ୍ତୁତ କରିବା ସମୟରେ କୌଣସି ପ୍ରକାର ସଂଖ୍ୟାକୁ ଲକ୍ଷ୍ୟ ରଖିକରି ଆମେ ପ୍ରସ୍ତୁତ କରୁନା। କୌଣସି ବର୍ଷ ମଧ୍ୟ ଏହି ବର୍ଷ ମଧ୍ୟ ତାଙ୍କରି ଆନୁଗତ୍ୟରେ ତାଙ୍କରି ଇଚ୍ଛା ଅନୁସାରେ ଆମେ କୟା ହୃଷିକେଶ ହୃଦୟ ସ୍ଥିତି ନ ଯଥା ନିଯୁକ୍ତ ସିଂ ତଥା କରୋମି ଏବଂ ତାଙ୍କରି କରୁଣାକୁ ପ୍ରାର୍ଥନା ପ୍ରାଥାୟ କରି ଆମେ ପ୍ରସ୍ତୁତ ଲାଗିପଡ଼ୁ। ଯାହା ସଂଖ୍ୟା ହୋଇଥିବ ଚଳିତ ବର୍ଷ ଗତ ବର୍ଷ ଅପେକ୍ଷା ନିଶ୍ଚିତ ଭାବେ କମ୍ ହୋଇଥିବ, ସେଥିପାଇଁ ଆମର କିଛି ନାହିଁ, ପ୍ରଭୁ ଇଚ୍ଛା ନାହିଁ। ପୁରୀର ଭକ୍ତମାନଙ୍କ ସମେତ ବାହାରୁ ମଧ୍ୟ ବଙ୍ଗଳାରୁ କୋଲକାତା ଭକ୍ତମାନେ କିଛି ଆସିଛନ୍ତି ଏବଂ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆମର ଭକ୍ତମାନେ କିଛି ଆସିଛନ୍ତି। ସେମାନେ ଆସିବା ସମୟରେ ଏଇ ଯେଉଁ ବ୍ୟଞ୍ଜନ ସାମଗ୍ରୀ ସବୁ ନିଜେ ନିଜେ ଧରି ଆସିଥାନ୍ତି ଭଗବାନଙ୍କ ପ୍ରୀତି ପାଇଁ, ତାଙ୍କର ସେବାରେ ଏବଂ ସେ ବ୍ୟଞ୍ଜନକୁ ପ୍ରସ୍ତୁତ କରି ଲଗାନ୍ତି।